ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ ଦାସ, ତିହିଡ଼ି ବ୍ଲକ ସମ୍ପାଦକ। ମୋର କହିବାର ମାନେ କ'ଣ କି, ଆମର ଯେଉଁ ଭଦ୍ରକ ଜିଲ୍ଲାର ବେଶୀ ଭାଇମାନଙ୍କୁ କହୁଛି, ଯେଉଁ ହାଇୱା ଚଲାଉଛନ୍ତି, ଛଚକିଆ ଟ୍ରକ୍ ଚଲାଉଛନ୍ତି, ଚାଷ ଚଲାଉଛନ୍ତି, ବସ୍ର ଯେଉଁମାନେ ଡ୍ରାଇଭର ଅଛନ୍ତି, ସେ ଅଲଗା କଥା, ତାଙ୍କୁ କହିହେବନି। ଛୋଟ ଗାଡ଼ି କହିହେବନି, ଛୋଟ ଗାଡ଼ିର ଭଡ଼ା ତାଙ୍କର ତାଙ୍କର ସିଟିଂ କାପାସିଟି କମ୍। କିନ୍ତୁ ଭାଇମାନଙ୍କୁ ମୋର ଅନୁରୋଧ ବେଶୀ କରିକି ଯେ କି ଯେଉଁମାନେ ଡ୍ରେସ୍ କୋଡ଼୍ ଅଛନ୍ତି, ବାଟରେ ଆସୁଛନ୍ତି, ଠିଆ ହେଇଛନ୍ତି ଡ୍ୟୁଟି ସାରିକି, ତ ତାଙ୍କୁ ଆପଣ ଉଠାଉନାହାନ୍ତି। ୟାର ମାନେ କ'ଣ ମୋତେ ଟିକେ କହିବେ ଭାଇମାନେ। ଯଦି ଯିଏ ମୋ ଭିଡ଼ିଓଟି ଦେଖିବେ, ସେଠି ମୋତେ କମେଣ୍ଟ ବକ୍ସରେ କରିବେ। ଠିକ୍ ଅଛି। ତାପରେ ବି, ସବୁ ପରେ ବି ଆପଣଙ୍କର ଯେଉଁ ଆଧାର କାର୍ଡ଼ ମାନେ କ'ଣ ଜାଣିଛନ୍ତି ନା କିଛି? କେହି ବୁଝିପାରୁନାହାନ୍ତି ଆଧାର କାର୍ଡ଼ କାହାକୁ କୁହାଯାଏ। କ'ଣ ନା ମୋର ଆଧାର କାର୍ଡ଼ ଅଛି, ସେଇଟା ଭୁଲ କଥା। ବର୍ତ୍ତମାନ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିବା ପରେ ଆମ ଆଧାର କାର୍ଡ଼, ଆମ ଡ୍ରେସ୍ କୋଡ଼୍ ଥିଲେ ସବୁ କିଛି ହେଇପାରୁଛି। କିନ୍ତୁ ଆପଣ ସେଇଟା ବୁଝିଲେ ନାହିଁ। ବାଟରେ କାଲି ପହରଦିନ 2 ଦିନ ଭିତରେ ମୋତେ ପ୍ରାୟ ଫୋନ୍ ଆସିଛି କି ଦିଲୀପ ବାବୁ, ଏଇଟା କ'ଣ ଆମ ଡ୍ରାଇଭରମାନଙ୍କର କ'ଣ ଏଇଟା ଗୋଟେ ଠିକ୍ କରୁଛନ୍ତି ଯେ କି ମୁଁ ଡ୍ରେସ୍ କୋଡ଼୍ ଠିଆ ହେଇଛି, ସବୁ ହାଇୱା ପାସ୍ କରୁଛନ୍ତି, କେହି ଉଠୁନାହାନ୍ତି? ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆପଣ ଟିକେ ଲୋକ ଚିହ୍ନନ୍ତୁ, ଲୋକ ଚିହ୍ନନ୍ତୁ, ଚିହ୍ନିବାକୁ ଏବେ ଚେଷ୍ଟା କରନ୍ତୁ। ବହୁତ କିଛି ବର୍ତ୍ତମାନ ଆଗକୁ ଆସିଛି, ତାକୁ ଆଉ ପଛାନ୍ତୁ ନାହିଁ। ଆଉ ସବୁ ପରେ ବି କିଛି ଭାଇମାନଙ୍କ ମାନେ ମୁହଁରୁ ଖରାପ ଭାଷା ବାହାରୁଛି, ସେ ଖରାପ ଭାଷାଟା ଭୁଲି ଯାଆନ୍ତୁ। ସମ୍ପର୍କ ରଖନ୍ତୁ। ଏକରେ ଏକ ମିଶିଲେ ଦୁଇ ହେବ, ଦୁଇର ଦୁଇ ମିଶିଲେ ଚାରି ହେବ, ଏମିତି ବଢ଼ି ବଢ଼ି ଚାଲିବ। ସମ୍ପର୍କ ତୁଟାନ୍ତୁ ନାହିଁ, ଖରାପ ଭାଷା କୁହନ୍ତୁ ନାହିଁ, ଖରାପ ନଜରରେ ଦେଖନ୍ତୁ ନାହିଁ। ଆଉ ବେଶୀ କରି ଯେଉଁ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ ଯେ କି ଡ୍ରେସ୍ କୋଡ଼୍ରେ କୌଣସି ଲୋକ ଭାଇମାନେ ଯାଆନ୍ତୁ ନାହିଁ ମଦ କାଉଣ୍ଟରକୁ। ଯେ ଆପଣ ଜାଣିବା କଥା ଯେ କି ମଦ କାଉଣ୍ଟର ପାଖକୁ ଗଲାବେଳେ ଆମ ପଛରେ କେହି ନାହାନ୍ତି ତ ଗୋଟେ ଭିଡ଼ିଓ ଭାଇରାଲ୍ କରିଦେବି କାଳେ ବାଇଚାନ୍ସ ଅନ୍ୟ ବିରୋଧୀ ଦଳ ଅଛନ୍ତି। ଆମ ଗାଁରେ ବହୁତ ଲୋକ ଲାଗିଛନ୍ତି, କିନ୍ତୁ ଆମେ କିଛି କରିପାରିବାନି ତାଙ୍କର। କାହିଁକି ଯେ କି ସେ ଫଟୋ ଉଠେଇ ଛାଡ଼ିଦେବେ ଫେସବୁକ୍ରେ। ସେମାନେ ଶତ୍ରୁ ବା ଶତ୍ରୁ କେବେ ମିତ୍ର ହେବେ ନାହିଁ। କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି। ଡ୍ରେସ୍ରେ ମଦ ପିଉଛନ୍ତି, ସେଟାକୁ ବନ୍ଦ କରନ୍ତୁ, ସେଟା ଭୁଲି ଯାଆନ୍ତୁ। ଆଉ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ ଯେ କି ଭାଇ ଭାଇ ଚିହ୍ନନ୍ତୁ। ତାପରେ ଆପଣ ଭାଇ ଯେଉଁ ଭାଇଟି ଦେଖିଲେ, ଆଜି ଧରାଯାଉ ସେ ରାମ ଭାଇ ଯାଉଛି, ରାମ ଭାଇ ଜୟ ଜଗନ୍ନାଥ, ନମସ୍କାର ଭାଇ, ନମସ୍କାର, ଆପଣ ବୋଲି ସମ୍ବୋଧନ କରନ୍ତୁ। ଆପଣ କହିଲେ ଆପଣ ସମ୍ମାନ ନିଜେ ପାଇବେ। ସେ ବି ଆପଣ ଆପଣ କହିବ। ଯିଏ କହିବ, ଆରେ ଏଇ ଲୋକଟା ମୋତେ ତୁ ତାର କହୁଥିଲା, ଆଉ ମୁଁ କ'ଣ ଇଏ ବୋଧେ ଜଣାଉଛି। ନାଇଁ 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 ନାଇଁ, ତ ଆମେ ମୁଁ ବି ଆପଣ କହିବି। ତ ସେଇ ହିସାବରେ ଆପଣ ବୋଲି ସେ କରନ୍ତୁ, ସମ୍ମାନ ଦିଅନ୍ତୁ, ସମ୍ମାନ ନିଅନ୍ତୁ, ଫେରି ପାଆନ୍ତୁ। ଜୟ ଜଗନ୍ନାଥ। ରହିଲି ଭାଇ। ଆଉ ଥରେ ମୁଁ କହି ରଖୁଛି, ସିଗ୍ନାଲ ମାନିକି ସବୁବେଳେ ଚାଲନ୍ତୁ। ଟ୍ରାଫିକ୍ ନିୟମ ହିସାବରେ କୌଣସି ଭୁଲ କାମ କରନ୍ତୁ ନାହିଁ, ଯିଏକି ଆମ ନିଜକୁ ଆମେ ସମ୍ଭାଳି ପାରିବା ନାହିଁ, ଫାଇନ୍ ହେଇଯିବ। କ'ଣ ହେଲା, ଫାଇନ୍ ହେଇଗଲା? ନାହିଁ, ଫାଇନ୍ କାହିଁକି ହେବ ସେଇଟା କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଫାଇନ୍ ହେଇଯିବ ବାବୁ, ଦିଲ୍ଲୀ ବାବୁ, ମୋ ଗାଡ଼ିଟା ଯାଉଥିଲା ବାଟରେ, ଫାଇନ୍ ହେଇଗଲା, କ'ଣ କରିବା କୁହନ୍ତୁନି। କାହିଁକି? ସେ ଫାଇନ୍ର କିଛି ଗୋଟେ ଅର୍ଥ ଥିବ ମିନିମମ୍, ଯାହା ବି ହେଲେ ନଥିଲେ ସେମିତି କିଛି ହେବନି। ତାପରେ ବି ଯେଉଁ ହାଇୱାମାନେ ଆସୁଛନ୍ତି ବାଟରେ, ସବୁବେଳେ ଚେକ୍ ଚାକ୍ କରିକି ଆସନ୍ତୁ। ସେଥିରେ ବି କରୁନାହାନ୍ତି। ବାଟରେ କିଏ ଛିଡ଼ା ହେଇଛି ନାହିଁ କି ଯିବା, ଧରା ପଡ଼ିବ, ଧରା ପଡ଼ିବ, ଜେଲ୍ ହେଇଗଲା ବାବୁ ଭାଇ। କାହିଁକି ଜେଲ୍ ହେବ? ସେଟାକୁ ବି ଆପଣ ଇଏ କରନ୍ତୁ ନାହିଁ। ଭଏସ୍ ପିନ୍ ଦିଅନ୍ତୁ ନାହିଁ, ଡ୍ରେସ୍ କୋଡ଼୍ ରୁହନ୍ତୁ, ଡ୍ରେସ୍ କୋଡ଼୍ ନାହିଁ। ଡ୍ରେସ୍ କୋଡ଼୍ ଥିଲେ ସଂଘ ଯାଇକି ଗୋଟେ କିଛି କରିବ, ସେଥିରେ ବି ନାହିଁ। ଗଞ୍ଜି ପିନ୍ଧି କିଏ ପିନ୍ଧୁଛି? ଏ ଡ୍ରାଇଭର ସାହେବ ତ ଭର୍ତ୍ତି ହେଇଛି ଆଉ ଆସିବ, ଆଉ ଆସିବ ନୁହେଁ, ଆସିବୁ ନାହିଁ ବର୍ତ୍ତମାନ ମହାସଂଘର ନିର୍ଦ୍ଦେଶ। ଜୟ ଜଗନ୍ନାଥ। ରହିଲି।